ଅବଶ୍ୟ ମୁଁ ରୋଷେଇ କରୁଥିଲି, ଆଞ୍ଚରେ ରୋଷେଇ କରୁଥିଲି, ଜାଣିପାରିଲିନି, କାନି ପଡ଼ି ଯାଇଥିଲା। କାନି ପଡ଼ି ଯିବା ପଛରେ ପଛରେ ଧୀରେ ଧୀରେ ମୋ ପଛ ଲାଗିଗଲା। ତାପରେ ମୁଁ ପଡ଼ିଗଲି। ଗୋଟେ ଦିନରେ ମୋ ସ୍ୱାମୀ ମୋ ଶାଶୁ ଶ୍ୱଶୁର ନେଇଗଲେ ମୋତେ ଧମର ମେଡ଼ିକାଲ, ଧମରରୁ ବାସୁଦେବପୁର, ବାସୁଦେବପୁର ନେଇଗଲେ ଏଫଆର କଲେ ଭଦ୍ରକ, ଭଦ୍ରକରୁ ଏଫଆର କଲେ କଟକ, କଟକ ଯାଇସାରିଲା ପରେ ଚିକିତ୍ସା କଲେ, ଚିକିତ୍ସା କଲେ 90% ତମର ହେଇଛି, ଫେରି ଯାଉ, ଭଲ ହେଇଛ। ଘରକୁ ପଳେଇ ଆସିଲି, ଘରକୁ ଆସି ସାରିଲା ପରେ ତା ତା ଗୋଟେ ଦିନ ରହିଛି, ପ୍ରେଗନେଣ୍ଟ ଥିଲି। ତାପରେ ପୁଣି ଗଲି, ପୁଣି କୋଉ ମେଡ଼ିକାଲ ମୋତେ ନେଲାନି, କହିଲେ ନିଶା ଇଞ୍ଜେକ୍ସନ ଦେଇ ହବନି, ଟୋଟାଲ ତାର ବଡି ପୋଡ଼ି ଯାଇଛି। ତାପରେ ଡକ୍ଟରଙ୍କ ହାତ ଗୋଡ଼ ଧରି ଲିପ୍ସା ମେଡ଼ିକାଲ କଟକରେ ମୁଁ ଡେଲିଭରି ହେଲା। ଡେଲିଭରି ହେଇସାରିଲା ପରେ ସେଠି ଥିଲି 11-12 ଦିନ ଥିଲି। ତାପରେ ଘରକୁ ଆସିଲି ଚିକିତ୍ସା ସାରିଲା ପରେ, ତାପରେ ବହୁ ପଇସା ଖର୍ଚ୍ଚ କଲେଣି, ଚାଲି ବହୁ ଆଡ଼େ ବୁଲେଇଲେଣି, ପଇସା ଖର୍ଚ୍ଚ କଲେଣି, କିନ୍ତୁ ମୁଁ ଚାଲି ପାରୁନି, ମୁଁ ଭଲ ହେଇପାରନ୍ତି। ଆଉ ଆର୍ଥିକ ଅବସ୍ଥା ଆଉ ଆଉ ଗୋଟେ ପଇସା ଆମର ନାହିଁ, ନହେଲେ ମୁଁ ନିଜ ଇଚ୍ଛା ଅନୁସାରେ ମରିବାକୁ ଚାହୁଁଛି।